ସୁଭଦ୍ରା ଟଙ୍କା ଶୁଣିକି ଏବେ ବି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଆଉ ଅପଡେଟ୍ ଅବଶ୍ୟ ବହୁତ ଦିନ ପରେ ଆସିଛି। ଅପଡେଟ୍ କେବଳ ସେଇମାନଙ୍କ ପାଇଁ ରହିଛି ଯେଉଁମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତେବେ ଏବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କି ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଆଗକୁ ଟଙ୍କା ପାଇବା ପାଇଁ ହେଲେ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ତାହେଲେ ଯାଇ ସେମାନେ ଆଗକୁ ଟଙ୍କା ପାଇବେ। ତେଣୁ ଆପଣମାନେ ଯଦି ଟଙ୍କା ଏଯାଏଁ ପାଇନାହାନ୍ତି ଏ ଭିଡ଼ିଓଟି ଖାସ୍ କରି ହେଉଛି ଆପଣମାନଙ୍କ ପାଇଁ। ଚାଲନ୍ତୁ କ'ଣ ଅପଡେଟ୍ ରହିଛି ଭିଡ଼ିଓଟି ଆଗକୁ ଜାଣିବା ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ବହୁତ ଦିନ ପରେ ସୁଭଦ୍ରା ଯୋଜନାକୁ ନେଇକି ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି କି ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ 1,07,00,000ରୁ ଅଧିକ ମହିଳା ଆବେଦନ କରିସାରିଲେଣି। ଏବେ ବି ଆବେଦନ ଚାଲିଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନେ ବି ଏଲିଜିବୁଲ୍ ହେବେ ସମସ୍ତେ ଆବେଦନ କରିପାରିବେ। ତା ଭିତରୁ ଏବେ ସୁଦ୍ଧା 80 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ 3ଟି ପର୍ଯ୍ୟାୟରେ 5,000 ଟଙ୍କା ଲେଖାଏଁ ସରକାରୀ ସ୍ତରରୁ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ବି ସରକାରଙ୍କ ଦ୍ୱାରା ପ୍ରଦାନ କରାଯିବ। ମାତ୍ର ତା ପୂର୍ବରୁ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ସେମାନଙ୍କ ପାଇଁ ସରକାରୀ ସ୍ତରରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଗକୁ ସେମାନଙ୍କୁ ଟଙ୍କା ପାଇବା ପାଇଁ ହେଲେ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ମଝିରେ ବ୍ୟାଙ୍କରେ ବହୁତ ଜଣଙ୍କର ତ୍ରୁଟି ଯୋଗୁଁ ଟଙ୍କା ସେମାନଙ୍କୁ ଯାଇନଥିଲା ବୋଲି ରିପୋର୍ଟ ମଧ୍ୟ ଆସିଥିଲା। ବ୍ୟାଙ୍କରେ କାହାର ଭୁଲ ଭଟକା ରହିଛି ତାଙ୍କର ଲିଷ୍ଟ ମଧ୍ୟ ଅନଲାଇନ୍ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ଥିଲା। ତେବେ ସେଇମାନଙ୍କ ପାଇଁ ସରକାରୀ ସ୍ତରରୁ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି କି ଆସନ୍ତାକାଲି 29 ଜାନୁଆରୀ ଆଉ 30 ଜାନୁଆରୀ ସମସ୍ତେ ଥରୁଟେ ବ୍ୟାଙ୍କ ଯାଆନ୍ତୁ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ ବ୍ୟାଙ୍କରେ ଯେଉଁମାନଙ୍କର ବି ତ୍ରୁଟି ଥିଲା ସେମାନଙ୍କ ସଂଶୋଧନ କରାଯିବ। ସରକାରୀ ସ୍ତରରୁ ପ୍ରତ୍ୟେକଟି ବ୍ୟାଙ୍କଗୁଡ଼ିକ ସହିତ କଥାବାର୍ତ୍ତା ହୋଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ରହିଛି ଏବଂ ପ୍ରତ୍ୟେକଟି ବ୍ୟାଙ୍କରେ ଏହି ସୁଭଦ୍ରା ଯୋଜନାକୁ ନେଇକି ଏହି 2-3 ବ୍ୟାନର ଲାଗିବ। ସ୍ୱତନ୍ତ୍ର କ୍ୟାମ୍ପ କରାଯିବ। ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ ଯାଇକି ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆଉଥରେ ଭେରିଫାଇ କରିପାରିବେ। ଯଦି ତାଙ୍କର ବ୍ୟାଙ୍କରେ କୌଣସି ତ୍ରୁଟି ଥିବ ତାହେଲେ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ତାକୁ ସଂଶୋଧନ କରିଦିଆଯିବ। ଆଉ ଦେଖନ୍ତୁ ଏ ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା କେବେ ମିଳିବ ତାହା ଘୋଷଣା ହୋଇନି। ସମସ୍ତେ ଅନେଇ ବସିଥିଲେ କି ନୂଆବର୍ଷରେ ଜାନୁଆରୀ ମାସରେ ବୋଧହୁଏ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ମାତ୍ର ସେମିତି କିଛି ଘୋଷଣା ହୋଇନି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଏକାଥରେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ଯଦି ତା ପୂର୍ବରୁ ଆଉ ପ୍ରଥମ କିସ୍ତିର ଟଙ୍କା ନ ମିଳେ ତେବେ ଏକାଥରେ ଯେଉଁମାନେ ବି ଟଙ୍କା ପାଇନାହାନ୍ତି ପ୍ରଥମ ଦ୍ୱିତୀୟ କିସ୍ତି ଦୁଇଟି ମିଶିକି 5,000 କରିକି ଏକାଥରେ 10,000 ଟଙ୍କା ପାଇବେ। ମାତ୍ର ଏବେ ଉପମୁଖ୍ୟମନ୍ତ୍ରୀ ପୁଣି ଯାହାକି ସୂଚନା ଦେଉଛନ୍ତି ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟରେ ବି ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ଯେଉଁମାନେ ଟଙ୍କା ଏ ପର୍ଯ୍ୟନ୍ତ ପାଇନାହାନ୍ତି ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ତ୍ରୁଟି ରହିଛି ବୋଲି ଭାବୁଛନ୍ତି ବା ଯଦି ବି ଡାଉଟରେ ଅଛନ୍ତି କାଳେ କିଛି ତ୍ରୁଟି ଥାଇପାରେ ତାହେଲେ ଏଇ ଯେଉଁ 2 ଦିନ କହିଲି ଆସନ୍ତା 29 ଜାନୁଆରୀ ଆଉ 30 ଜାନୁଆରୀ ଏଇ 2 ଦିନ ଟିକେ ବ୍ୟାଙ୍କ ଭିଜିଟ୍ କରିକି ଆପଣଙ୍କର ଆକାଉଣ୍ଟକୁ ଦେଖେଇ ଦିଅନ୍ତୁ ବ୍ୟାଙ୍କ କର୍ମଚାରୀମାନଙ୍କ ପାଖରେ। ଯଦି କୌଣସି କିଛି ତ୍ରୁଟି ଥାଏ ତାଙ୍କ ଦ୍ୱାରା ସଂଶୋଧନ କରିନିଅନ୍ତୁ। ପରବର୍ତ୍ତୀ ସମୟରେ ଯେବେ ବି ଟଙ୍କା ମିଳିବ ତାର ଲାଭ ଆପଣମାନେ ନେଇପାରିବେ। ଆଗକୁ କେବେ ଟଙ୍କା ମିଳିବ ସେ ନେଇ ଅଫିସିଆଲି ଡେଟ୍ ଡିକ୍ଲେୟାର ହେବା ପରେ ମୁଁ ଆପଣମାନଙ୍କୁ ଜଣାଇବି। ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ ପ୍ରତିଟି ଖବର ସବୁବେଳେ ସଠିକ ଅପଡେଟ୍ ପାଇପାରିବେ। ଆମ ଭିଡ଼ିଓ ଯଦି ଏଯାଏଁ ଦେଖିଥାନ୍ତି ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିଥାନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚିପାରିବ ଆଉ ଆମ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି। ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।